ଭାଇ, ଜଣେ ଅସୁବିଧାରେ ପଡିଥିଲା। ମୁଁ ତାକୁ ବୁଦ୍ଧି ଦେଲି, ସେ କେମିତି ମୁକୁଳିବ ସେଠୁ। କିନ୍ତୁ ସେ ଅସୁବିଧାରେ ମୁଁ ବଳି ପଡିଗଲି। ଆରେ, ଗୋଟେ ଛୋଟ ଗପ କହୁଛି, ଶୁଣ। ଲୋକଟା ତା ଘରେ ଗୋଟେ ଘୋଡା ଆଉ ଗୋଟେ ଛେଳିକୁ ରଖିଥିଲା। ହଠାତ୍ ଦିନେ ଘୋଡାର ଦେହ ପୁରା ସିରିୟସ ହେଲା। ତେଣୁ ସେ ଡକ୍ଟରକୁ ଡାକିଲା। ଡକ୍ଟର ଆସିକି ଯେତେବେଳେ ଘୋଡାକୁ ଦେଖିଲା, କହିଲା, "ଘୋଡାର ସିଚୁଏସନ ଭଲ ନାହିଁ। ଆକୁ ମେଡିସିନ ଇଞ୍ଜେକ୍ସନ ଦେଇଦଉଛି, 10 ଦିନ ପରେ ଦେଖିବା।" 10 ଦିନ ପରେ ଡକ୍ଟର ଆସିକି ପୁଣି ଯେତେବେଳେ ଦେଖିଲା, ସେ ଘୋଡାର ଅବସ୍ଥା ପୁରା ମୃତ୍ୟୁ ସହିତ ସମାନ। ଲୋକଟାକୁ ଏଇଆ ବୁଦ୍ଧି ଦେଲା, "ଆପଣ ଗୋଟେ କାମ କରନ୍ତୁ, ଘୋଡା ଆଉ ବଞ୍ଚିବନି, ତେଣୁ ତାକୁ ବିଷ ଦେଇକି ମାରିଦିଅନ୍ତୁ।" ଏଇ କଥାଟା ତା ସାଙ୍ଗ କଣ ଛେଳି, ସେ ଘରେ ଯୋଉ ଥିଲା, ସେ ଛେଳି ଶୁଣୁଥିଲା। କିନ୍ତୁ ଛେଳି ଯାଇକି ଘୋଡା କାନରେ ଛାତି ଦେଇ କହିଲା, କହିଲା, "ଏ ଭାଇ, ଉଠିଯା, ନହେଲେ ଏମାନେ ତତେ ବିଷ ଦେଇକି ମାରିଦେବେ। ତୋ ଭିତରେ ସେ ଶକ୍ତି ଜାଗ୍ରତ କର, ନହେଲେ ତୁ ଆଜି ବଳି ପଡିଆଟା ସୁନିଶ୍ଚିତ।" ଘୋଡା ସେୟା ହିଁ କଲା। ଘୋଡା ନିଜକୁ ସମ୍ଭାଳିଲା ଆଉ ପୁଣି ଥରେ ଠିଆ ହେଲା। ଏଇ କଥାଟା ଯେତେବେଳେ ଡକ୍ଟର ଆଉ ସେ ଲୋକଟି ଦେଖିଲେ, ସେମାନେ ଖୁସି ହେଇଗଲେ। ଡକ୍ଟର କହିଲେ, "ଇଏ ତ ପୁରା ସୁସ୍ଥ ହେଇଗଲା।" ଏଇ ଖୁସିରେ ସେଇ ଲୋକଟି ସମସ୍ତ ସାଙ୍ଗମାନଙ୍କୁ ଫୋନ କଲା। କହିଲା, "ଆରେ ସାଙ୍ଗମାନେ, ମୋର 15 ଲକ୍ଷର ଘୋଡା ଆଜି ଭଲ ହେଇଗଲା। ତେଣୁ ଆଜି ଏଇ ଖୁସିରେ ମୋ ଘରେ ମୁଁ ଆଜି ଫିଷ୍ଟିର ଆୟୋଜନ କରିବି।" ଡକ୍ଟର ତାକୁ ପଚାରିଲା, "ଆଜିର ଫିଷ୍ଟି ତମେ କଣ କରିବ କି?" "କାଇଁ, ମୋ ଘରେ ବା ଗୋଟେ ବଢିଆ ଖାସିଟା ଅଛି, ଛେଳି, ସେଇଠି ଗୋଟେ କଟା ହବ ଆଉ ସେଇ ଗୋଟେ ରୋଷେଇ ହେଇକି ସମସ୍ତେ ଖାଇବେ, ଆପଣ ବି ଖାଇବେ।" ତାହେଲେ ଭାବେ, ବୁଦ୍ଧି ଦେଇଥିଲା କିଏ? ଛେଳି। ବର୍ତ୍ତମାନ ବଳି ପଡିଲା କିଏ? ଛେଳି। ବାସ୍, ଏ ଦୁନିଆରେ ଯଦି କାହାକୁ ବୁଦ୍ଧି ଦବୁ, ଆଗ ବଳି ତୁ ପଡିବୁ। ହେ ଭଗବାନ, ସତ। କଣ ସାଙ୍ଗମାନେ, ଆପଣ କିଛି ବୁଝିଲେ ତ? ନମସ୍କାର। ଜୟ ଜଗନ୍ନାଥ।